ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଚମ୍ପଟ କମ୍ବଳ ଓ ଦୌଡ଼ି ପକାଇ ପାଚେରି ଡେଇଁଲେ। ଜେଲ୍ ଭିତରେ ପୂଜା ସେଲିବ୍ରେସନର ମୌକା ଦେଖି ଛୁ ମାରିଛନ୍ତି ଦୁଇ କଏଦୀ ମଧୁକାନ୍ତ ରାଣା ଓ ରାଜା ସାହାଣୀ। ଜେଲର ସେଲ୍ ତାଡ଼ି କମ୍ବଳ ଗାମୁଛା ନିଜେ ପିନ୍ଧିଥିବା ସାର୍ଟ ଓ ପ୍ୟାଣ୍ଟକୁ ରସି ବନେଇ ପୁରା ଫିଲ୍ମ ଷ୍ଟାଇଲରେ ଫେରାର ମାରିଛନ୍ତି। କଡ଼ା ସୁରକ୍ଷା ବଳୟରେ ରହୁଥିବା କଟକ ଚୌଦ୍ୱାର ମଣ୍ଡଳ କାରାଗାରରୁ ରାତି ଅଧରେ ଚମ୍ପଟ ମାରିଲେ ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଜେଲ୍ ଭିତରେ ପୂଜା ସେଲିବ୍ରେସନର ମୌକା ଦେଖି ଛୁ ମାରିଛନ୍ତି ଦୁଇ କଏଦୀ ମଧୁକାନ୍ତ ରାଣା ଓ ରାଜା ସାହାଣୀ। ଜେଲର ସେଲ୍ ତାଡ଼ି କମ୍ବଳ ଗାମୁଛା ନିଜେ ପିନ୍ଧିଥିବା ସାର୍ଟ ଓ ପ୍ୟାଣ୍ଟକୁ ରସି ବନେଇ ପୁରା ଫିଲ୍ମ ଷ୍ଟାଇଲରେ ଫେରାର ମାରିଛନ୍ତି। ଏହାପରେ ଜେଲ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଦୁଇ ଅପରାଧୀଙ୍କୁ ଧରାଇ ଦେଲେ 50,000 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରିଛି କମିଶନରେଟ୍ ପୋଲିସ। ଜେଲରେ ଚାଲିଥିଲା ପୂଜା ସେଲିବ୍ରେସନ, ଏଣେ ଛୁ ମାରିଲେ କଏଦୀ। ଚୌଦ୍ୱାର ଜେଲ୍ ଡେଇଁ ଫେରାର ବିହାରୀ କଏଦୀ। ସୁରକ୍ଷା ବ୍ୟବସ୍ଥା ଏମିତି ଢିଲା କେମିତି ହେଲା, କେହି ଜାଣିପାରିଲେନି କେମିତି? ଓଡ଼ିଶାର ଜେଲ୍ ପାଚେରି ଡେଇଁ ଚମ୍ପଟ ମାରିଛନ୍ତି ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଯାହାଙ୍କୁ ଯାଜପୁର ଜିଲ୍ଲା ପୋଲିସ ଧରି ଚୌଦ୍ୱାର ଜେଲ୍ ପଠାଇଥିଲା ସେମାନେ ଏବେ ପାଚେରି ଡେଇଁ ଛୁ ମାରିଛନ୍ତି। ନିଜ ସେଲର ଲୁହା ଗ୍ରିଲ୍ କାଟି ବାହାରକୁ ଆସିଥିଲେ ଏହି ଦୁଇ କଏଦୀ ମଧୁକାନ୍ତ ରାଣା ଓ ରାଜା ସାହାଣୀ। ପାଚେରି ଡେଇଁବା ପାଇଁ ବ୍ୟବହାର କରିଥିଲେ ସେମାନେ ପିନ୍ଧିଥିବା ପୋଷାକ କମ୍ବଳ ଓ ଦୌଡ଼ି। ପୁରା ଫିଲ୍ମ ଷ୍ଟାଇଲ ଆପଣାଇଲେ, ସୁରକ୍ଷା ବଳୟ ଭେଦ କଲେ। ପୋଲିସ ଜେଲ୍ କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପାଚେରି ଡେଇଁ ଚମ୍ପଟ ମାରିଲେ। ଅନ୍ଧାର ରାତିର ମୌକା ନେଇ ଜେଲ୍ ଭିତରେ ଚାଲିଥିବା ପୂଜା ସେଲିବ୍ରେସନର ସୁଯୋଗ ଦେଖି ଚମ୍ପଟ ମାରିଛନ୍ତି ଦୁର୍ଦ୍ଦାନ୍ତ ମଧୁ ଓ ରାଜା। କଏଦୀ ଚମ୍ପଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଜେଲ୍ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ ୱାର୍ଡର ଓ ଚିଫ୍ ୱାର୍ଡର ସସ୍ପେଣ୍ଡ ହୋଇଛନ୍ତି। ଘଟଣାର ତଦନ୍ତ ଭାର କଟକ ରେଞ୍ଜ ଡିଆଇଜିଙ୍କୁ ଦେଇଛନ୍ତି ଜେଲ୍ ବିଭାଗ ଡିଜି। ଫେରାର ମଧୁ ଓ ରାଜା ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲିରେ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ିଥିଲେ। ଉଭୟ ଲୁଟେରା ଅଳଙ୍କାର ଦୋକାନ ଉପରକୁ ଗୁଳିମାଡ଼ କରିଥିଲେ। ଲୁଟେରାଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ଜୀବନ ବି ଯାଇଥିଲା। ସେହି ସମୟରେ ସ୍ଥାନୀୟ ଲୋକ ଉଭୟଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଏବେ ସେମାନେ ଫେରାର ମାରିଥିବା ଖବର ଶୁଣି ମୃତକଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିବା ସହ ସେମାନଙ୍କୁ ଧରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ଚମ୍ପଟ ମାରିଥିବା ମଧୁ ଓ ରାଜାଙ୍କୁ ଧରାଇ ଦେଲେ 50,000 ଟଙ୍କା ପୁରସ୍କାର ଘୋଷଣା କରିଛି କମିଶନରେଟ୍ ପୋଲିସ। ଏନେଇ ସେମାନଙ୍କ ଫଟୋ ମଧ୍ୟ ଜାରି କରିଛି। ଘଟଣାକୁ ନେଇ ଆଇନ ମନ୍ତ୍ରୀ କହିଛନ୍ତି ପୋଲିସ ବିଭାଗ ଏବଂ ଜେଲ୍ ବିଭାଗ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ଜେଲ୍ ଡିଜି ଡିଆଇଜି ସେଣ୍ଟ୍ରାଲ ରେଞ୍ଜଙ୍କୁ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।